ଯେତେବେଳେ ଆପଣ ଆରତି ସମୟରେ ଭଗବାନଙ୍କ ମନ୍ଦିରରେ ଆପଣ ଅଛନ୍ତି, ଆରତି ସମୟରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭଗବାନଙ୍କ ମୁଖମଣ୍ଡଳକୁ ସେହି ସମୟରେ ଦର୍ଶନ କରନ୍ତୁ। ଆଉ ସବୁ ସମୟରେ ଭଗବାନଙ୍କର ପାଦକୁ ଦର୍ଶନ କରନ୍ତୁ। ଯେକୌଣସି ଭଗବାନଙ୍କ ମନ୍ଦିରକୁ ଆପଣ ପଶୁଛନ୍ତି ବା ଭଗବତୀ ମନ୍ଦିରକୁ ପଶୁଛନ୍ତି, ଯେଉଁ ସମୟରେ ଭଗବାନଙ୍କର ଆରତି ହେଉଛି ସେ ସମୟରେ ଭଗବାନଙ୍କର ମୁଖକୁ କେବଳ ଆପଣ ଚାହାନ୍ତୁ। ଅତି ବିନମ୍ର ଭାବରେ ଯାହା ଜୀବନର ଦୁଃଖ ସେହି ସମୟରେ କୁହନ୍ତୁ। ଆପଣ ସେହି ସମୟରେ ଆପଣ କୁହନ୍ତୁ, ଆଉ ଅତ୍ୟନ୍ତ ଭାବପୂର୍ଣ୍ଣ ହେଇ ଭଗବାନଙ୍କୁ ନିଜର ଦୁଃଖ ଜଣାନ୍ତୁ। କେବଳ ଆରତି ସମୟରେ ଅକ୍ଲେଶରେ 7 ଦିନ ବି ଲାଗିବନି ଆଜ୍ଞା, ଭଗବାନ ଆପଣଙ୍କ ଦୁଃଖ ଶୁଣିବେ ଆଜ୍ଞା। ଯେତେବେଳେ ଆପଣ